ଦାନା ଖୋଲିଦେଲା ପକ୍କା ଘରର ସତ। ସୁରକ୍ଷିତ ଆବାସ ନଥିବାରୁ ସ୍ଥାନାନ୍ତରିତ ହେଲେ ଲକ୍ଷ ଲକ୍ଷ ଲୋକ। ପବନ ଓ ବର୍ଷା ମାଡ଼ରେ ଭାଙ୍ଗିଲା ଶହ ଶହ କଚ୍ଚା ଘର। ଗରିବ ଓଡ଼ିଆଙ୍କୁ ପକ୍କା ଘର ମିଳିବାରେ ବାଧକ ସାଜିଥିଲେ ନବୀନ ସରକାର। ତାଲିକା ଦେଇ ନପାରିବାରୁ ଗତ ଆଠ ବର୍ଷରେ ଫେରିଯାଇଛି 6,57,000 ଘର। ଏବେ ବିଜେପି ସରକାର ଆଗରେ ବଡ଼ ଚ୍ୟାଲେଞ୍ଜ। ପରବର୍ତ୍ତୀ ବାତ୍ୟା ପୂର୍ବରୁ କଚ୍ଚା ଘର ଶୂନ୍ୟ ହେବ କି ଓଡ଼ିଶା? ବାତ୍ୟାର ପ୍ରକୋପ ସେତେ ହେଲାନି, କିନ୍ତୁ କଚ୍ଚା ଘରେ ରହୁଥିବା ଗରିବଙ୍କ ମୁଣ୍ଡ ଉପରେ ପଡ଼ିଲା ଚଡ଼କ। ପବନ ମାଡ଼ରେ ଭଦ୍ରକ ବାସୁଦେବପୁର ପୌରାଞ୍ଚଳ ୱାର୍ଡ ନମ୍ବର 23ର ମହେଶ୍ୱର ମହାକୁଡ଼ଙ୍କ ଘର ଉପରେ ଉପୁଡ଼ି ପଡ଼ିଲା ପାଖରେ ଥିବା ଲିମ୍ବ ଗଛ। ଘରେ ଶୋଇଥିବା ମହେଶ୍ୱରଙ୍କ ସାନ ଭାଇ ଭାଉଜଙ୍କ ସମେତ ପିଲାମାନଙ୍କ ଜୀବନ ସିନା କୌଣସି ମତେ ବଞ୍ଚିଗଲା, କିନ୍ତୁ ଘର ସହ ସମ୍ପୂର୍ଣ୍ଣ ନଷ୍ଟ ହୋଇଯାଇଛି ସବୁ ଆସବାବପତ୍ର। ବାସୁଦେବପୁର ରାଜଘର ପୋଖରୀ ସାନ ମଛୁଆ ଗାଁର ଲକ୍ଷ୍ମୀଧର ସାହୁଙ୍କ ପରିବାର ବି ଭୋଗିଛନ୍ତି ସମାନ ଦୁର୍ଦ୍ଦଶା। ଘର ଉପରେ ପଡ଼ିଲା ପାଖରେ ଥିବା ବଡ଼ ୟୁକାଲିପଟାସ ଗଛ। କେହି ମୃତାହତ ହୋଇନଥିଲେ ବି ପୁରା ପରିବାର ହୋଇଯାଇଛନ୍ତି ବାସହରା। ପ୍ରଥମେ ଯେଉଁ ପବନ ହେଲା ମୂଳ ଉତ୍ତର ପବନ ଦେଉଥିଲା, ମୂଳ ହେଉଛି ଆଷାଢ଼ି ଘଳିଲା, ଯେମିତି ଏଇପଟ ପବନଟା ଆସିଲା ସଡନ୍ଲି ଗଲିଲା। ଆଉ ଥିଲେ ଆମ ସାନ ଭାଇ ମା ଆଉ 4-5 ଜଣ ଥିଲେ, ଆଉ ଡାକିକି ଅତାର ସାଥେ ଦୌଡ଼ି ନେଇଗନୁ। ଆଉ 24 ବର୍ଷ ସରକାର ଯେ କହିଲେ ଯେ ଇଏ ଜମି ପରେ ଆପଣଙ୍କର ଅଛି ଇଏ ଠାକୁର ଜମା, ଆଉ ତେଣୁକରି ଘର ଦେଲେ ନାହିଁ। ଆମେ ଘରେ ଥିଲୁ, ମୁଁ ଥିଲି, ମୋ ସ୍ୱାମୀ ଥିଲେ, ଶାଶୁ ଥିଲେ, ମୋ ଛୁଆ ଟୁଟିଆ 3 ବର୍ଷର ଝିଅଟା ଥିଲା। ହଠାତ୍ ଘରେ ଗହଳି ପଡ଼ିଲା। ଆଜ୍ଞା, ଆମେ ବହୁତ ବର୍ଷ ହେଲା ରହିଛୁ, ଆଉ ସରକାରଙ୍କୁ ଆବେଦନ କରୁଛୁ, ଯାଇଛୁ, ସେମାନେ କହିଲେ ଦମୁ ଦମୁ, ଏଣୁ ତେଣୁ କଥାବାର୍ତ୍ତା କରିକି ଆମକୁ ବାଟିଲେ। ପବନ ହେଲା ଥିଲା ଆଉ ସେଠି ଗଛ ଗଡ଼ିଲା ହରିକି, ଆଉ ବିଜେପି ସରକାର କହିକି ଘର ଖଣ୍ଡେ ମିଳିବା ପାଇଁ କହିଲୁ, ତାର କିଛି କହିଲେ ନାହିଁ। କେନ୍ଦ୍ରାପଡ଼ା ମହାକାଳପଡ଼ା ବ୍ଲକ ଭାଟେଣୀ ଓ ବଗଗହଣ ଗାଁରେ ବି ପବନ ଓ ବର୍ଷା ପ୍ରଭାବରେ ଘର ଭାଙ୍ଗିଯିବାରୁ ବାସହୀନ ହୋଇଛନ୍ତି ଲକ୍ଷ୍ମୀ ମଣ୍ଡଳ ଓ ପୁରଞ୍ଜନ ମଣ୍ଡଳଙ୍କ ପରିବାର। ଆମେ ଗରିବ ଲୋକ, ଖଟିଲେ ଖାଉଛୁ, ଆଉ ଆମର ତ କେହି କିଛି ତ ଆମ ପାଇଁ ଦୁଃଖ ଏତିକି ଯେ ଆଜି ପିଲା ଛୁଆ ନେଇକି ଆମେ ପଡ଼ି ରହିଛେ ଏଇ ଭଙ୍ଗା ଘରେ, କି ଆମେ ଗୋଟେ ସମସ୍ତେ ଗୋଟା ଯଦି ଆମେ ଯଦି ଘର ଯଦି ଇଏରେ ଗୋଟେ ଆମେ ଦେଇପାରିଥାନ୍ତୁ, ତାହେଲେ ଆମେ ତା ଦେହରେ ଗୋଟା ଖୁସି ହେଇକି ଆମ ପିଲା ଆମେ ପଳେଇଥିଲୁ। ଯେତେବେଳେ ଆସି ଘର ଭିତରେ ପାଣି ଆଉ ଛପର ନାହିଁ, 2 ବର୍ଷ ସରକାର ବିଜେପି ସରକାର ତ ଆମକୁ ଅନେଇଲେନି, ଟିକେ ବି ଦେଖିଲେନି, ଆଉ ଆମେ ଏମିତି ଅବସ୍ଥାରେ ଦିନ କାଟୁଛୁ ଆଉ ପିଲାଙ୍କୁ ନେଇ। ଇଏ ତ ଭାତ ହାଣ୍ଡିରୁ କ୍ଷେତଟି। ପବନ ଓ ବର୍ଷା ଯୋଗୁଁ ଘର ଭାଙ୍ଗିଯିବାରୁ ବାସହୀନ ହୋଇଛନ୍ତି ରାଜ୍ୟର ଏମିତି ଶହ ଶହ ପରିବାର। ଆଉ ବାତ୍ୟା ଦାନା ଖୋଲିଦେଇଛି ଓଡ଼ିଶାରେ ଗରିବଙ୍କ ବିକାଶ ନାଁରେ 24 ବର୍ଷ ଧରି ଶାସନ କରିଥିବା ବିଜେଡି ସରକାରର ଚରମ ଅପାରଗତା ଓ ବିଫଳତାର ପୋଲ। ଏଥିସହ ଖୋଲିଛି ନବୀନ ସରକାରର ମିଛ ପ୍ରଚାରର ଗୁମର। ଏ ଗରିବଙ୍କ ଆବାସ ଯୋଜନାରେ ପକ୍କା ଘର ମିଳିଥିଲେ ଆଜି ଏମାନେ ଏମିତି ଦୁର୍ଦ୍ଦଶାର ସାମ୍ନା କରୁନଥାନ୍ତେ। ପ୍ରକୃତରେ ଗରିବ ଓଡ଼ିଆଙ୍କୁ ପକ୍କା ଘର ମିଳିବାରେ ବାଧକ ସାଜିଥିଲେ ନବୀନ ସରକାର। ମୋଦି ନାଁ ନେଇଯିବେ, ଏଥିପାଇଁ ଗରିବଙ୍କୁ ଘର ଦେଉନଥିଲେ ବିଜେଡି ସରକାର। ଏ ସମ୍ପର୍କରେ ଗତ ଜୁଲାଇ ମାସରେ ବିଧାନସଭାରେ ପଞ୍ଚାୟତିରାଜ ମନ୍ତ୍ରୀ ରଖିଥିବା ଉତ୍ତର ଖୋଲିଦେଲା ବିଜେଡି ସରକାରର ପୋଲ୍। ଯୋଗ୍ୟ ହିତାଧିକାରୀଙ୍କ ତାଲିକା ନ ଦେବାରୁ 2016-2024 ଆଠ ବର୍ଷ ମଧ୍ୟରେ ଓଡ଼ିଶାରୁ 6,56,945 ପକ୍କା ଘର ଫେରିଯାଇଛି। ଏବେ ବି 1 ଲକ୍ଷରୁ ଅଧିକ ପରିବାର ଆବାସ ପାଇଁ ଆବେଦନ କରି ଅପେକ୍ଷାରେ ଅଛନ୍ତି। ବିଜେଡି ସରକାରର ପ୍ରିୟାପ୍ରୀତି ତୋଷଣ ପାଇଁ ବି ଗାଁର ଗରିବ ଲୋକେ ବା ଯୋଗ୍ୟ ହିତାଧିକାରୀ ପକ୍କା ଘର ପାଇବାରୁ ବଞ୍ଚିତ ହୋଇଛନ୍ତି। ଯୋଜନାକୁ କାର୍ଯ୍ୟକାରୀ କରିବା ପାଇଁ ଦେଇଥିଲେ ମଧ୍ୟ ରାଜ୍ୟ ସରକାର ତାହା ସଫଳ ରୂପାୟନ କରିପାରିଲାନି। ଲୋକଙ୍କର ଆଶା ଭରସା ଅଛି, ନୂଆ ସରକାର ଆସିଛି, ନୂଆ ଉଦ୍ଦୀପନା ଅଛି ଲୋକଙ୍କ ମନରେ, ଆଉ ସେମାନଙ୍କର ଭରସା ମଧ୍ୟ ଅଛି ମୋଦି ସରକାର ଉପରେ, ଘର ନିଶ୍ଚିତ ସେମାନଙ୍କୁ ମିଳିବ। ବାସହୀନ ଗରିବଙ୍କ ଏ ଦୁର୍ଦ୍ଦଶା ଏବେ ନୂଆ ବିଜେପି ସରକାର ଆଗରେ ସୃଷ୍ଟି କରିଛି ବଡ଼ ଚ୍ୟାଲେଞ୍ଜ। ପ୍ରଶ୍ନ ହେଲା, ପରବର୍ତ୍ତୀ ବାତ୍ୟା ପୂର୍ବରୁ ଓଡ଼ିଶା କଚ୍ଚା ଘର ଶୂନ୍ୟ ହୋଇପାରିବ କି? ମହାକାଳପଡ଼ାରୁ ଶ୍ରୀମନ୍ତ ପାହାଡ଼ି ଏବଂ ଭଦ୍ରକ ବାସୁଦେବପୁରରୁ କ୍ୟାମେରା ପର୍ସନ୍ ରାକେଶ ଜେନାଙ୍କ ସହ ପ୍ରଶାନ୍ତ ଦାସ ଓ ଦୀପ୍ତିରଞ୍ଜନ ସାହୁଙ୍କ ରିପୋର୍ଟ, ଅର୍ଗସ ନ୍ୟୁଜ୍। ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା ତେବେ ଆମ ଚ୍ୟାନେଲକୁ ଲାଇକ୍, ଶେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।